ମାଲକାନଗିରିରୁ ଲମତାପୁଟ, ଲମତାପୁଟରୁ ଛତିଶଗଡ଼, କୋରାପୁଟରେ ଗାଡ଼ି ଯାଞ୍ଚ ବେଳେ ବଡ଼ ଧରଣର ଗଞ୍ଜେଇ ଚାଲାଣର ପର୍ଦ୍ଦାଫାସ। ଜବତ ହେଲା 80 ଲକ୍ଷ ଟଙ୍କାର ଗଞ୍ଜେଇ। ମାଛକୁଣ୍ଡର 15 ବାଟାଲିୟନର ବିଏସ୍ଏଫ୍ ଯବାନ ଏବଂ କୋରାପୁଟ ପୋଲିସ ମିଳିତ ଭାବେ କୋରାପୁଟ ମାଲକାନଗିରି ସୀମାନ୍ତ ହନୁମାଲ ଗାଁ ନିକଟରେ ଗାଡ଼ି ଯାଞ୍ଚ କରୁଥିଲେ। ମାଲକାନଗିରିରୁ ଆସୁଥିବା ଏକ ଗଞ୍ଜେଇ ଭର୍ତ୍ତି ପିକଅପ୍ ଗାଡ଼ି ଦ୍ରୁତ ଗତିରେ ଆସି ଅଟକି ନଥିଲା। ପୋଲିସ ସିଗ୍ନାଲ ନ ମାନି ପଳାଉଥିବା ପିକଅପ୍ର ପିଛା କରିଥିଲା ପୋଲିସ। ହେଲେ ରାସ୍ତା ମଝିରେ ଗାଡ଼ି ଛାଡ଼ି ପଳାଇଥିଲେ ମାଫିଆ। ସେମାନେ ଛାଡ଼ି ଯାଇଥିବା ଗାଡ଼ିରୁ ମିଳିଛି 8 କ୍ୱିଣ୍ଟାଲର ଗଞ୍ଜେଇ, ଯାହାର ଆନୁମାନିକ ମୂଲ୍ୟ 80 ଲକ୍ଷ ଟଙ୍କା। ଏହା ସହ ସେହି ଗାଡ଼ିରୁ ଗୋଟିଏ ଦେଶୀ ବନ୍ଧୁକ ଓ 2ଟି ଜୀବନ୍ତ ଗୁଳି ମଧ୍ୟ ଜବତ ହୋଇଛି। तो एक स्पीडिंग बोलेरो पिकअप, महिंद्रा पिकअप व्हीकल आया था, आ रहा था। इसमें इट वॉज मूविंग इन ए वेरी हाई स्पीड एंड इन ए सस्पेक्टेड मैनर। तो इसको रुका गया, रुकने के बाद लेकिन वो रुकने को कोशिश किया गया लेकिन वो भाग गया। ड्राइवर और जो कौन उसका जो हेल्पर था वो दोनों भाग गए। भागने के बाद हम ये चेक किए, चेक करने के बाद इसमें से एक देसी रिवॉल्वर, 2 राउंड्स ऑफ ଛତିଶଗଡ଼ ଅଞ୍ଚଳକୁ ଚାଲାଣ କରାଯାଉଥିଲା। କେବଳ କୋରାପୁଟ, ମାଲକାନଗିରି କି ଗଞ୍ଜାମ ନୁହେଁ, ଭୁବନେଶ୍ୱରରୁ ମଧ୍ୟ ଜବତ ହେଉଛି ଲକ୍ଷ ଲକ୍ଷ ଟଙ୍କାର ଗଞ୍ଜେଇ। ଏଥିପାଇଁ ଗଞ୍ଜେଇ ଚାଷ ହେଉଥିବା ଅଞ୍ଚଳକୁ ସାଟେଲାଇଟ୍ ଜରିଆରେ ଟ୍ରାକ୍ କରି ଗଞ୍ଜେଇ ଚାଷ ନଷ୍ଟ କରୁଛି ପୋଲିସ। ଖାଲି ସେତିକି ନୁହେଁ, ବ୍ୟାଙ୍କ ଟ୍ରାଞ୍ଜାକ୍ସନକୁ ଦେଖି ବେଆଇନ ଗଞ୍ଜେଇ ଚାଲାଣର ଲିଙ୍କ ଖୋଜୁଛି ପୋଲିସ। ଦେର ଆର ସୋ ମେନି ଷ୍ଟେପ୍ସ ଆର ଟେକିଂ ବାଇ ଦ ଗଭର୍ଣ୍ଣମେଣ୍ଟ ଆଣ୍ଡ ଭେରି ସୁନ୍ ୱିଲ୍ ଯୋ ଗଞ୍ଜା କଲ୍ଟିଭେସନ କିଆ ଗୟା ହେ ନା ଉସକୋ ଡେଷ୍ଟ୍ରକ୍ସନ କେ ଲିଏ ବି ହମାରା ଟିମ୍ ତୟାର କିଆ ଗୟା ହେ ଫିର ଇଚ ଆନେ କଲେକ୍ଟର ଆଣ୍ଡ ଏସପି ଆଣ୍ଡ ଏକ୍ସାଇଜ ଫରେଷ୍ଟ୍ରି ସବ ଡିପାର୍ଟମେଣ୍ଟ ମିଲକେ ହମ ଉସକୋ ଡେଷ୍ଟ୍ରୟ କରେଙ୍ଗେ ଔର ଏକ ହେ अरे हम फाइनेंशियल इन्वेस्टिगेशन भी कर रहे हैं। फाइनेंशियल इन्वेस्टिगेशन के तरफ मतलब तहसीलदार और किस इसके नाम से ज़्यादा लैंडेड प्रॉपर्टी है, किसके नाम से व्हीकल है और बैंक वालों को हम चिट्ठी लिख रहे हैं। चिट्ठी लिखने के बाद सपोज कोई ज़्यादा ट्रांजेक्शन हुआ है तो उसके बाद में हम उसको सीज भी करेंगे। उसका नामी सीज ये आ रहा था मालकानगिर से खड़ापुर, खड़ापुर से हनुमान कैडिल होके तो छत्तीसगढ़ जाने का प्लान कर रहा था। ରାଜ୍ୟରେ ନିଶାଦ୍ରବ୍ୟ ଚୋରା କାରବାରକୁ ରୋକିବାକୁ ପ୍ରାଥମିକତା ଦେଇଛି ପୋଲିସ। ସେଥିପାଇଁ ବିଭିନ୍ନ ସ୍ଥାନରେ ଚଢ଼ଉ ବେଳେ ଚଳିତ ବର୍ଷ ସେପ୍ଟେମ୍ବର ସୁଦ୍ଧା ଜବତ ହୋଇଛି 1054 କ୍ୱିଣ୍ଟାଲ ଗଞ୍ଜେଇ। କୋରାପୁଟରୁ ସର୍ବାଧିକ 413 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ସେହିପରି ମାଲକାନଗିରିରୁ 240 ଓ ଗଜପତିରୁ 126 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରାଯାଇଛି। ଯଦି ଗତ 10 ବର୍ଷର ହିସାବ ଦେଖିବା ପ୍ରତିବର୍ଷ ହାରାହାରି 312 କ୍ୱିଣ୍ଟାଲ ଗଞ୍ଜେଇ ଜବତ ହୋଇଛି। ଗତ 5 ବର୍ଷରେ ପ୍ରତି ବର୍ଷ ହାରାହାରି 414 କ୍ୱିଣ୍ଟାଲ ଗଞ୍ଜେଇ ଜବତ କରିଛି ପୋଲିସ। କେବଳ ଗଞ୍ଜେଇ ଚୋରାଚାଲାଣ ନୁହେଁ, ବିଭିନ୍ନ ଆଦିବାସୀ ବହୁଳ ଜିଲ୍ଲାରେ ହେଉଥିବା ଗଞ୍ଜେଇ ଚାଷ ରୋକିବାକୁ ପ୍ରାଥମିକତା ଦେଉଛି ପୋଲିସ। କୋରାପୁଟ ଲମତାପୁଟରୁ ହରିଶ କୁମାର ଖିଲାରଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।